ଭୂତର ଅସ୍ତିତ୍ୱ ଥାଉ ବା ନଥାଉ, ଭୂତ ପ୍ରତି ସମସ୍ତଙ୍କ ମନରେ ଥିବା ଭୟ ଥିଲା, ଅଛି ଆଉ ରହିଥିବ। ଦିନର ଉଜ୍ଜ୍ୱଳ ଆଲୋକରେ ଭୂତକୁ ଫୁତ୍କାରରେ ଉଡ଼ାଇ ଦେଉଥିବା ସାହସୀ ବ୍ୟକ୍ତିଟିଏ ବି ରାତିର ଅନ୍ଧକାରରେ ଏକା ଏକା ମଶାଣି ଦେଇ ଯିବାକୁ ଭୟ ପାଏ। ନିର୍ଜନ ଜଙ୍ଗଲୀ ରାସ୍ତାରେ ଚାଲି ଚାଲି ଯିବାବେଳେ ସାମାନ୍ୟ ଖୁଡ଼ଖାଡ଼ର ଶବ୍ଦରେ ବି ସେ ଚମକି ଉଠେ। କାନ୍ଧ ଆଉ କାନ ମଝିରେ ହଠାତ୍ ଅନୁଭବ କରେ କେଉଁ ଏକ ଅଜଣା ଅଦୃଶ୍ୟ ଶକ୍ତିର ଶୀତଳ ସ୍ପର୍ଶ, ଆଉ ସେତେବେଳେ ମନ ଭିତରେ ଏକ ଅଜଣା ଭୟରେ ହୃତ୍ସ୍ପନ୍ଦନ ବଢ଼ିଯାଏ। ସିଗାରେଟରେ ଲମ୍ବା ଟାଣଟିଏ ମାରି ଶେଷ ଅଂଶଟିକୁ ଆଙ୍ଗୁଳି ମଝିର ତର୍ଜନୀ ଆଉ ବୁଢ଼ା ଆଙ୍ଗୁଳି ମଝିରେ ରଖି ଦୂରକୁ ଲକ୍ଷ୍ୟ କରି ଫିଙ୍ଗୁ ଫିଙ୍ଗୁ କହିଲା ରାଜୀବ। ଏଇଠାରେ ଶେଷ ହେଲା ଭୂତ ପ୍ରେତ ଆତ୍ମା ଆଦି ଉପରେ ଚାଲିଥିବା ଆଲୋଚନା ଓ ତଦୁପରେ ଅବିନାଶର ଲମ୍ବା ଶୁଦ୍ଧ ସାହିତ୍ୟିକ ଭାଷଣ। ନୂଆବର୍ଷ ପାଇଁ ପୂର୍ବ ପରିକଳ୍ପନା ମାଫିକ ସବୁ ପୁରୁଣା ସାଙ୍ଗ ଏକାଠି ହୋଇଛନ୍ତି 31 ଡିସେମ୍ବର ରାତି ଗାଁ ସ୍କୁଲରେ। ତାଙ୍କ ସ୍କୁଲଟି କିଛି ଏପରି ଭାବରେ ଥିଲା ଯେ ତିନି ପଟରେ ଶ୍ରେଣୀଗୃହ ଏବଂ ଗୋଟିଏ ଦିଗରେ ସ୍କୁଲର ଅଫିସ। ମଝିଆମଝି ଖୋଲା ଅଂଶରେ ପ୍ରାର୍ଥନା ଏବଂ ଡ୍ରିଲ୍ ହୁଏ। ସେଇ ମଝିଆମଝି ଜାଗାରେ ତିନିଟି ପଥରକୁ ଚୁଲି କରି ରୋଷେଇର ଆୟୋଜନ। ଖିଆପିଆ ହେବ ସ୍କୁଲ ପିଣ୍ଡାରେ। ସ୍କୁଲକୁ ଘେରି ରହିଛି ଉଚ୍ଚ ପାଚେରୀ। ସ୍କୁଲ ପଛପଟେ ଖେଳ ପଡ଼ିଆ। ସ୍କୁଲ ପଡ଼ିଆର ଠିକ୍ ଶେଷ ମୁଣ୍ଡରେ ଦିମାଣିଆ ପୋଖରୀ। ଦିମାଣିଆ ପୋଖରୀ ସେପଟେ ଆତଙ୍କବାରୀ ପଡ଼ିଆ, ମଶାଣି ଭୂଇଁ, ଯେଉଁଠି ଆଖପାଖର 10 ଖଣ୍ଡ ଗାଁର ମଡ଼ା ପୋଡ଼ା ହୁଏ। ପଡ଼ିଆରେ ଏମିତି ନାମକରଣ ପଛରେ ଥିଲା ଉକ୍ତ ପଡ଼ିଆ ମଝିରେ ଥିବା ଏକ ବିଶାଳ ବରଗଛ ଏବଂ ଉକ୍ତ ବରଗଛକୁ ନେଇ ଜନମୁଖରେ ପ୍ରଚାରିତ ବିଭିନ୍ନ ଆତଙ୍କିକ, ଉଦ୍ବେଗକାରୀ ଓ ଲୋମହର୍ଷଣକାରୀ ଭୂତଗପ। କୁହାଯାଏ ଉକ୍ତ ବିଶାଳ ବଟବୃକ୍ଷର ସଠିକ୍ ଆୟୁ କେତେ କାହାରିକୁ ବି ତାହା ଜଣା ନାହିଁ। ଶହ ଶହ ବର୍ଷ ଧରି ବିଶାଳ କାୟା ମେଲେଇ ଆତଙ୍କିତ କରି ରଖିଛି ଆଖପାଖର କେଇଖଣ୍ଡ ଗ୍ରାମର ଗ୍ରାମବାସୀମାନଙ୍କୁ। ଲୋକମୁହଁରୁ ଶୁଣାଯାଏ ବହୁ ବର୍ଷ ଆଗରୁ ସ୍କୁଲ ପଡ଼ିଆ ଓ ଆତଙ୍କବାରୀ ପଡ଼ିଆଟି ଗୋଟିଏ ଥିଲା। କିଏ ଜଣେ ଜମିଦାର ପଡ଼ିଆ ମଝିରେ ପୋଖରୀ ଖୋଳାଇଥିଲେ ଚାଷୀମାନଙ୍କର ସୁବିଧା ପାଇଁ। ସ୍ୱାଧୀନୋତ୍ତର ସମୟର କିଛି ଉଦ୍ୟମ ବ୍ୟକ୍ତିଙ୍କ ପ୍ରଚେଷ୍ଟାରେ ପଡ଼ିଆର ଗାଁ ପଟ ମୁଣ୍ଡରେ ତିଆରି ହେଲା ଏହି ସ୍କୁଲ। କହିବାର ବାହୁଲ୍ୟ, ଉକ୍ତ ସ୍କୁଲରୁ ହିଁ କେଇ ବର୍ଷ ତଳେ ସମସ୍ତେ ଏକା ସାଙ୍ଗରେ ମାଟ୍ରିକ ପାସ୍ କରିଥିଲେ। ପରେ ପରେ ଉଚ୍ଚଶିକ୍ଷା ଶେଷ କରି କର୍ମସୂତ୍ରରେ କେହି କେହି ଦେଶ ବିଦେଶରେ, ଆଉ କେହି କେହି ଏବେ ବି ଗାଁରେ ଅଛନ୍ତି। ବର୍ଷର ଶେଷ ଦିନଟି ରବିବାର ଛୁଟି ଦିନ ହୋଇଥିବାରୁ ସମସ୍ତେ ଏକାଠି ଭୋଜି କରିବା ପାଇଁ ଯୋଜନା କରନ୍ତି। ଯୋଜନା ମୁତାବକ ରାତିରେ ଭାତ, ଖାସି ମାଂସ, ଖଟା, ସାଲାଡ଼ ଆଉ ପାମ୍ପଡ଼ ଖାଇ ମଧ୍ୟରାତ୍ରିରେ ସମସ୍ତେ ଏକା ସଙ୍ଗେ ସ୍ୱାଗତ କରିବେ ନୂଆବର୍ଷକୁ। ମୁଖ୍ୟ ରୋଷେଇଆ ରଞ୍ଜିତ କମରରେ ଖୋର୍ଦ୍ଧା ଗାମୁଛା ଭିଡ଼ି ମାଂସ କଷିବାରେ ବ୍ୟସ୍ତ ଥାଏ। ଏତେ ବର୍ଷ ପରେ ଏକାଠି ହେବାର ଆନନ୍ଦ, ସମସ୍ତେ ପୁରୁଣା ଦିନର ସ୍ମୃତିକୁ ନେଇ ଗପ କରୁଥାନ୍ତି, ଆଉ ସେଇ ଗପ ଧୀରେ ଧୀରେ ଯାଇ ପହଞ୍ଚିଛି ଭୂତ ବା ଆତ୍ମାର ଅସ୍ତିତ୍ୱ ସମ୍ପର୍କର ଆଲୋଚନାରେ। ଅବିନାଶର ଶୁଦ୍ଧ ସାହିତ୍ୟିକ ଭାଷଣରେ ପୂର୍ଣ୍ଣଚ୍ଛେଦ ପକାଇଥିବା ରାଜୀବ କଥା ଶୁଣି ସମସ୍ତେ ବୁଲି ଚାହିଁଲେ ତା ଆଡ଼କୁ। କ'ଣ ଏମିତି କ'ଣ ଚାହୁଁଛ ମୋତେ? ଏହାରି ଭିତରେ ଶୁଭାଶିଷ କହିଲା, ମାନେ ତୁ କହିବାକୁ ଚାହୁଁଛୁ ଆମେ ସମସ୍ତେ ଡରୁଆ, ତୁ ଏକା ସାହସୀ? ନା, ମୁଁ ଆଉ କାହା କଥା କହିପାରିବିନି, କିନ୍ତୁ ମୁଁ ଯେ ଭୂତ ପ୍ରେତରେ ବିଶ୍ୱାସ କରେ ନା ସେତିକି କହିପାରେ। ଭୂତ ପ୍ରେତ ଆତ୍ମା ଏସବୁ କେବଳ ମନର ଭ୍ରମ, ଆଉ କିଛି ନୁହେଁ। ତୁମେ ସବୁ ପାଠଶାଠ ପଢ଼ି ବିଂଶ ଶତାବ୍ଦୀରେ ଯଦି ଭୂତ ପ୍ରେତକୁ ନେଇ ଛାନିଆ ହେବ, ତାହେଲେ ମୋର ଆଉ କିଛି କହିବାର ନାହିଁ। ଏହି ସମୟରେ ରଘୁ କହିଲା, ଶୁଣ ଭାଇ, ପାଠଶାଠ ତା ଜାଗାରେ, କିନ୍ତୁ ମୁଁ ଏବେ ବି ଅନ୍ଧାରରେ ସିଢ଼ି ଚଢ଼ି ଛାତକୁ ଗଲେ ମୋତେ ଲାଗେ କେହି ମୋ ପିଛା କରୁଛି। ତା ସହିତ ତାଳ ମିଳାଇ ନିର୍ମଳ କହିଲା, ସେସବୁ ଛାଡ଼, ଏଇ ସ୍କୁଲ ଘରେ କେତେ ଘଟଣା ଘଟିଛି, ସେ କଥା କହିଲେ ତୁମେ ଆଜି କେହି ରାତିରେ ଶୋଇପାରିବନି। ଏହି ସମୟରେ ଜିତୁ କହିଲା, ଏତେ କଥାରେ କାମ ନାହିଁ, କିଏ ଡରୁଆ କିଏ ସାହସୀ ସେ କଥା ଆଜି ଏଇଠି ପ୍ରମାଣ ହେଇଯାଉ। ତା କଥା ଶୁଣି ରାଜୀବ ପଚାରିଲା, ଆଚ୍ଛା ପ୍ରମାଣ କରିବାକୁ ହେଲେ ମୋତେ କ'ଣ କରିବାକୁ ପଡ଼ିବ? ବେଶୀ କିଛି ନୁହେଁ, ତତେ ଏକା ଏକା ଆତଙ୍କବାରୀ ପଡ଼ିଆ ମଶାଣି ପଦାକୁ ଯାଇ ଫେରିବାକୁ ହେବ। ଫେରିପାରିବୁ? ହେ, ଏଇଟା ତ ମୋ ବାଁ ହାତର ଖେଳ। ତା କଥା ଶୁଣି ରବୀନ କହିଲା, କିନ୍ତୁ ଆମେ କେମିତି ଜାଣିବୁ ତୁ ସତରେ ମଶାଣି ପଦାକୁ ଗଲୁ ବା ପୋଖରୀ କୂଳରେ ହାୱା ଖାଇ ଫେରି ଆସିଲୁ? ତାହେଲେ ତୁମେ କୁହ କ'ଣ କଲେ ତୁମର ବିଶ୍ୱାସ ହେବ? ଜଳନ୍ତା ଚୁଲିରୁ ଅଧାପୋଡ଼ା କାଠ ଖଣ୍ଡେ ଆଣି ରାଜୀବକୁ ହାତକୁ ବଢ଼ାଇ ଦେଉ ଦେଉ କହିଲା ବୀରେନ, ଏଇ ନେ ଅଧା ଜଳା କାଠ। କେଇଦିନ ଆଗରୁ ଦାସଘର ବୁଢ଼ା ପୋଡ଼ା ହୋଇଥିଲା ମଶାଣିର ଶେଷ ମୁଣ୍ଡରେ। ତା ସମାଧି ଉପରେ ଏଇ କାଠଟା ତୋତେ ପୋତି ଦେଇ ଆସିବାକୁ ହେବ। ଆମେ ପରେ ଯାଇ ଦେଖିବୁ ତୁ ପୋତିଛୁ କି ନା। ଏହା ଶୁଣି ସମସ୍ତେ ସମାନ ସ୍ୱରରେ କହିଲେ, ବଢ଼ିଆ ଆଇଡ଼ିଆ, I M ready. ଗ୍ଲାସ୍ରୁ ବାକି ସବୁ ହୁଇସ୍କି ଗୋଟିଏ ଢୋକରେ ଶେଷ କରି ରାଜୀବ କହିଲା। ଗୋଟିଏ ହାତରେ ବୋତଲକୁ ଉପରକୁ କରି ସନ୍ତୋଷ କହିଲା, ମିଶନକୁ ଯିବା ଆଗରୁ ଆଉ ଗୋଟିଏ ଗୋଟିଏ ପେଗ୍ ହେଇଯାଉ ଭାଇମାନେ। ହେଇଯାଉ, ପୁଣି ସମସ୍ତେ କହି ଉଠିଲେ ସମସ୍ୱରରେ। ଏହି ସମୟରେ ରଞ୍ଜିତ କହିଲା, ଯିଏ ଯାହା କରୁଛ କର, ମୋର କିନ୍ତୁ ମାଂସ ରନ୍ଧା ଶେଷ, ଭାତ ହୋଇସାରିଛି, ଖାଲି ଟମାଟୋ ଖଟାଟା କରିଦେଲେ ମୋ ଡ୍ୟୁଟି ଶେଷ। ଯାହା କରୁଛ ଶୀଘ୍ର କର, ମାଂସ ଥଣ୍ଡା ହେଲେ ଟେଷ୍ଟ ଆସିବନି। ଏହା ଶୁଣି ରାଜୀବ କହିଲା, ହଉ ତୁ ଖଟା ଓହ୍ଲାଇ ପାମ୍ପଡ଼ ଭାଜୁଥା, ମେ ୟୁଁ ଗୟା ଅର୍ ୟୁଁ ଆୟା। ନୀଳ ଜିନ୍ସ ସଫେଦ ପଞ୍ଜାବୀ ଉପରେ ସଫେଦ କାଶ୍ମୀର ସାୱାଲକୁ ସଜାଡ଼ି ନେଉ ନେଉ ସିନେମା ଷ୍ଟାଇଲରେ କହିଲା ରାଜୀବ। ତ୍ରୟୋଦଶୀର ଜହ୍ନ ଆଲୋକରେ ଝଲମଲ କରୁଛି ପୋଖରୀର ପାଣି। ଡାହାଣ ହାତରେ ସିଗାରେଟ୍, ବାମ ହାତରେ କାଠ ଖୁଣ୍ଟି ଧରି ସନ୍ଦର୍ପେ ଆଗେଇ ଚାଲିଛି ରାଜୀବ। ମଶାଣି ପଦା ସାରା ଛୋଟ ବଡ଼ ସମାଧି ଚଉରା, କିଛି କିଛି ଚଉରାରେ ଚୂନ ଦିଆଯାଇଛି। ଦୂରରୁ ଧଳା ଶାଢ଼ୀ ପିନ୍ଧି ମୁହଁକୁ ତଳକୁ କରି ବସିଥିବା ସ୍ତ୍ରୀ ଲୋକ ପରି ଦିଶୁଛି। ଦୂର କିଆ ବଣରେ କେଇଟା କୋକିଶିଆଳି ହଠାତ୍ ଭୋକି ଉଠିଲେ। ଯେତେ ମୁହଁ ଫୁଟାଣି ମାରିଲେ ବି ମଶାଣି ପଦାରେ ପାଦ ଦେଉ ଦେଉ ଛାତି ଭିତରଟା ଧଡ଼ଧଡ଼ ହେଉଥାଏ ରାଜୀବର। କିନ୍ତୁ ଚ୍ୟାଲେଞ୍ଜ ନେଇଛି ମାନେ ଯାହା ବି ହେଉ ତାକୁ ପୂରଣ କରିବାକୁ ହେବ। ନିଜକୁ ନିଜେ ସାହସୀ ଦେଖାଇବାକୁ ଚେଷ୍ଟା କଲା ରାଜୀବ। ବୀରେନ୍ର କହିବା ଅନୁସାରେ ଦାସଘର ବୁଢ଼ାର ପୋଡ଼ା ହେବା ଜାଗା ଖୋଜି ବାହାର କରିବାରେ ବେଶୀ ସମୟ ତାକୁ ଲାଗିଲାନି। 4-5 ଫୁଟ ଲମ୍ବା, 3 ଫୁଟ ଭଳି ଚଉଡ଼ା, ସାମାନ୍ୟ ଉଚ୍ଚତା ଆଉ ପରିଷ୍କାର ମାଟି ଢିପ, ଆଉ ତା ଉପରେ ଶୁଖିଲା ତୁଳସୀ ଗଛଟେ। ଏଇ ହୋଇଥିବ। ଖୁଣ୍ଟି ପିଟିବା ପାଇଁ ସ୍କୁଲ ଘରୁ ଭଙ୍ଗା ଇଟାଟିଏ ଯୋଗାଡ଼ କରି ଆଣିଥିଲା ସେ। ଗୋଟିଏ ହାତରେ ଇଟା, ଅନ୍ୟ ହାତରେ କାଠ ଖୁଣ୍ଟି ଧରି ସମାଧି ଉପରେ ଆଣ୍ଠେଇ ପଡ଼ିଲା ରାଜୀବ। ବାମ ହାତରେ କାଠ ଖୁଣ୍ଟି ଧରି ଡାହାଣ ହାତରେ ଅଧା ଇଟାରେ ପାହାର ଦେଇ ଚାଲିଥିଲା। ଯଥାଶୀଘ୍ର ଏ କାମ ସାରି ସ୍କୁଲ ଘରକୁ ଫେରିଯିବାକୁ ବ୍ୟାକୁଳ ହେଉଥିଲା ରାଜୀବ। ଚାରିପଟେ ନିଃଶବ୍ଦତାକୁ ଝିଙ୍କାରିର ଝିଁ ଝିଁ ଶବ୍ଦ ପରିବେଶକୁ ଅତ୍ୟନ୍ତ ଭୟାବହ କରୁଥାଏ। ଦୂରରେ କେଉଁ ଗଛରେ ବସି ପେଚାଟିଏ ଅନବରତ ରାବି ଚାଲିଥାଏ। କାଠଖୁଣ୍ଟି ଅଧାରୁ ଅଧିକ ପୋତି ସାରି ଛିଡ଼ା ହେବାକୁ ଚେଷ୍ଟା କଲା ରାଜୀବ, କିନ୍ତୁ ଉଠିପାରିଲାନି। ତାର ମନେ ହେଲା କେହି ସମାଧି ଭିତରୁ ତା ଶାଲ୍ର ଗୋଟିଏ ମୁଣ୍ଡକୁ ଟାଣି ଧରିଛି। ଶାଲ୍ଟିକୁ ଟାଣିବାକୁ କେତେଥର ଅସଫଳ ଚେଷ୍ଟା କଲା ରାଜୀବ, କିନ୍ତୁ ପାରିଲାନି। ଥର ଥର ହୋଇ କମ୍ପିତ ହାତରେ ଶାଲ୍ଟିକୁ ନିଜ ଦେହରୁ କାଢ଼ି ସମାଧି ଉପରକୁ ଫିଙ୍ଗିଦେଲା। ନା, ଏଥର ବି ସେ ଉଠିପାରୁନି। କେହି ଜଣେ ତା ପଞ୍ଜାବୀଟିକୁ ଟାଣି ଧରିଛି। ଆଉ କିଛି ଭାବିପାରୁନଥିଲା ରାଜୀବ। ସତେବା ମସ୍ତିଷ୍କ ଭିତରକୁ ରକ୍ତଚାଳନା ବନ୍ଦ ହୋଇଯାଉଛି। ଚିତ୍କାର କରି ସାଙ୍ଗମାନଙ୍କୁ ଡାକିବାକୁ ଚେଷ୍ଟା ବି କରିପାରୁନି। ଶବ୍ଦଟିଏ ଉଚ୍ଚାରଣ ବି କରିପାରୁନଥାଏ। ତଣ୍ଟି ଶୁଖିଗଲା ପରି ଲାଗିଲା। ଦେହ ହାତ କ୍ରମଶଃ ଅବଶ ହୋଇପଡ଼ୁଛି। ଅନେକ ସମୟ ବିତିଯିବା ପରେ ବି ରାଜୀବ ନ ଫେରିବା ଦେଖି ସମସ୍ତେ ମନେ ମନେ ଆତଙ୍କିତ ତଥା ଅନାଗତ ଘଟଣାର ଆଶଙ୍କାରେ ମଶାଣି ପଦାରେ ପହଞ୍ଚି ଯାହା ଦେଖିଲେ ସମସ୍ତଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ରାଜୀବର ନିସ୍ତେଜ ଅଚେତ ଦେହଟା ମୁହଁ ମାଡ଼ି ପଡ଼ି ରହିଥିଲା ସମାଧି ଉପରେ ଏବଂ ରାଜୀବର ଶାଲର ଗୋଟିଏ କୋଣ ଏବଂ ପଞ୍ଜାବୀର ନିମ୍ନଦେଶ କାଠର ଖୁଣ୍ଟି ସହିତ ପୋତି ହୋଇ ରହିଥିଲା ମାଟିରେ।